ଆମର ଯୋଉ ମୁଖ୍ୟ ଲକ୍ଷ୍ୟ ହେଲା, 1000 ସ୍ତ୍ରୀ ଲୋକ ଯଦି କୋଟିଏ ଟଙ୍କା ବିଜନେସ୍ କଲେ ଏବଂ ତାର ସର୍ବମୋଟ ଫାଇଦା ସେମାନେ ପାଇଲା ପରେ ଯୋଉ ପଇସା ବଞ୍ଚିଲା, ତାକୁ ଆମେ ବାର୍ଷିକ ବୋନସ ଆକାରରେ ବି କାହାକୁ ଶାଢୀ ଦିଆଯିବ କି କାହାକୁ ଆଉ କଣ ଦିଆଯିବ କି ଯାହା କିଛି ବ୍ୟବସ୍ଥା କରାଯିବ କି ପଇସା ଆକାରରେ 1000 ହେଲା କି 5000 ହେଲା, ଯାହା ହେଲା, ତାଙ୍କୁ ସେଇ ହିସାବରେ ଦିଆଯିବ। ତ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚରରେ ଗୋମୂତ୍ରରୁ 200 ପ୍ରକାରର ମେଡିସିନ, ସାବୁନ, ଗୋମୂତ୍ରରୁ ଶ୍ୟାମ୍ପୁ, ଗୋମୂତ୍ରରୁ ଫିନାଇଲ, ଗୋମୂତ୍ରରୁ ଟ୍ୟାବଲେଟ, ଗୋମୂତ୍ରରୁ ସାର, ଏମିତି ବହୁତ ଗୁଡେ ଜିନିଷ ବନାଯାଏ। ଆପଣ ମାନଙ୍କର ଗାଁର ଗାଈ ଯୋଉମାନେ ଜଙ୍ଗଲ ଝାଡରେ ଚରିକି ଆସୁଛନ୍ତି, ତାଙ୍କର ଗୋମୂତ୍ରର ମୂଲ୍ୟଟା ଆହୁରି ବେଶୀ ଅଟେ, ଭଲ ଅଟେ ସହରର ଚୋକଡ଼ ଖିଆ, ଦାନା ଖିଆ ଗାଈ ଠାରୁ। ତେଣୁ ଗାଁ ଗାଁକୁ ଆମେ ମାନେ ଆସିଛୁ ବୁଝେଇବା ପାଇଁ। 3 ମିନିଟ ରେକର୍ଡିଂ କରୁଛ, ଫେର ରେକର୍ଡିଂ କରୁଛ? ରି ରେକର୍ଡିଂ କରୁଛି। ତେଣୁ ଆପଣମାନେ ଯଦି ଏସବୁ ବିଷୟରେ ଟ୍ରେନିଂ ନେବାକୁ ଚାହାନ୍ତି, ଜାଣିବାକୁ ଚାହାନ୍ତି, ଭାଇ ଆମର ଅଶୋକ ଭାଇଙ୍କ ପାଖରେ ଆପଣଙ୍କର ଆଧାର କାର୍ଡ ଆଉ ଫୋନ ନମ୍ବର, ନାଁ ଦେବେ। ତାପରେ ଆମେ ଦେଖିବୁ ଯେ କୋଉ କୋଉ ମାନେ କାମ କରୁଛନ୍ତି। ଯେମିତି ଟ୍ରେନିଂ ନେଇକି ଆମେ ଆସିକି ଦେଖିଲୁ, ଏତିକି ଲୋକ କାମ କରୁଛନ୍ତି। ଏବେ ଆମେ ଆପଣଙ୍କୁ କହିବୁ ଯେ ୟାକୁ ଆହୁରି ବଢାଅ। ଟିକେ ଟିକେ ହରଡା ବାହାଡା ଏ କଂସେ କଂସେରେ କାମ ନାଇଁ ଦବ। ବସ୍ତା ବାଟେ ହବାର କଥା, କୁଇଣ୍ଟାଲ ବାଟେ ହବାର କଥା, ଟନ୍ ବାଟେ ହବାର କଥା। ଜଙ୍ଗଲରୁ ଗୋଟେ ବି ଜିନିଷ ପଡିବା କଥା ନୁହେଁ। ଆଜ୍ଞା, ଯୋଉ ଛତାବରୀ ଅଶୋକ ବାବୁକୁ ଦେଇଛି ନା ଆମେ ଅଧା ଅଧା। ଦେଇଛ? ସେ ଗଛଟାକୁ ମାରି ଦେଇଛ? ଅଧା କୁଇଣ୍ଟାଲ ଦେଇଛୁ, ହଁ। ନାଇଁ, ଗଛଟାକୁ ମାରି ଦେଇଥିବ। ହଁ, ମାରିଦେଲେ ସେ ଗଛ ଔଷଧ କାମ ଦବ ନାହିଁ। କୌଣସି ଗଛକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଏ ନାହିଁ। ବୁଝିବା ଆମେ କେମିତି ସଂରକ୍ଷଣ କରିବା ଗୋଟେ ଜିନିଷକୁ, ବୁଝିବା। ହଁ, ପ୍ରଥମରେ ଏବେ କୌଣସି ଜିନିଷକୁ ହତ୍ୟା କରିଦେଲେ ତାର କାମ ନାହିଁ। ତେଣୁ ଆଚ୍ଛା, କେବେ ସଂଗ୍ରହ କରାଯିବ ତାକୁ ବି ଜାଣିବା ଦରକାର। ଏବେ ମନେ ରଖିଥାନ୍ତୁ, ଫେବୃଆରୀ 28, ଏଇ ମାସର 18, ସରି, 18 ତାରିଖ ପୁଷ୍ୟା ନକ୍ଷତ୍ର ପଡୁଛି। ସେଇ ନକ୍ଷତ୍ର ଭିତରେ ତାର ଟାଇମ ଅଛି, ଏତିକିରୁ ଏତିକି ଟାଇମ ଭିତରେ ସଂଗ୍ରହ ହବ, ତାରପରେ ହେଲେ ସେ କାମ ଦବ। ତେଣୁ ପୁଷ୍ୟା ନକ୍ଷତ୍ର 18 ତାରିଖ ଦିନ ମତେ ପଚାରିଦେବେ କୋଉ ଟାଇମରେ କେତେରୁ କେତେ ପୁଷ୍ୟା ନକ୍ଷତ୍ର ଲାଗୁଛି। ସେ ସମୟରେ ଜଡିବୁଟି ସଂଗ୍ରହ କରିବେ, ତାର ଶକ୍ତି ବେଶୀ। ଆପଣମାନଙ୍କୁ ବି ଗୋଟେ ପାନରେ ରୋଗ ଛାଡ଼ିଯିବ। ନହେଲେ ଯୋଉ କମ୍ପାନୀ ବାଲା ଯୋଉ ଆଲୋପାଥି ମେଡିସିନ, ହୋମିଓପାଥି, ଆୟୁର୍ବେଦ ମେଡିସିନ ବିକୁଛନ୍ତି ନା, ସେମାନେ କେବେଠୁ ଧନୀ ହେଇସାରିଥାନ୍ତେ। କାମ ଦିଏ ନାହିଁ ସେଟା। 10 ବୋତଲ ଖାଇଲେ କାମ ଦବ, କିନ୍ତୁ ପୁଷ୍ୟା ନକ୍ଷତ୍ର ସଂଗ୍ରହ, ଚନ୍ଦ୍ର ଗ୍ରହଣ ସରେ ସଂଗ୍ରହ ହେଇଥିବ, ସୂର୍ଯ୍ୟ ପରାଗ ସଂଗ୍ରହ ହେଇଥିବ, ପୂଜା କରିକି ଗଛଟାକୁ ଆଣିଥିବେ, ପ୍ରାକୃତିକ ଉପାୟରେ ଆଣିଥିବେ, ତାର ଔଷଧୀୟ ମୂଲ୍ୟ ବେଶୀ। ଯେମିତି ଏବେ ଗାଈଟାକୁ ଆମେ ଦୁହିଁବା, ଆମେ ସବୁ ଜବରଦସ୍ତି ଦୁହିଁକି ଆଣିଦେବା, ବାଛୁରୀକୁ ଦେବାନି, ବାଛୁରୀଟା ଭୋକରେ ମରିଯିବ। ସେ କ୍ଷୀରର କିଛି ମୂଲ୍ୟ ଅଛି? ନାହିଁ। କିନ୍ତୁ ବାଛୁରୀକୁ ଛାଡ଼ିଦବା, ପିଇ ସାରବ ବାଛୁରୀ, ତାରପରେ ଏତିକି କ୍ଷୀର ବି ପାଇଗଲୁ ନା, ସେ କ୍ଷୀର ଅମୃତ ତୁଲ୍ୟ। କାହିଁକି ନା ଗାଈ ଖୁସିରେ ଦିଏ। ସେଇଭଳିଆ ଆମେ ହରଡ଼ା ବାହାଡ଼ା କଲେକ୍ସନ କରିକି ଆଣୁଛୁ, ସଂଗ୍ରହ କରିକି ଆଣୁଛୁ। ଗଛଟାକୁ ଦିନେ କେତେ ହଳଦୀ ଟିକେ ଲଗେଇଛୁ, ସିନ୍ଦୁର ଟିକେ ଲଗେଇଛୁ, ଦୀପଟେ ଦେଖେଇଛୁ, ଗୁଡ଼ ପଣା ଟିକେ ଗଛକୁ ଦେଇଛୁ। ବନଦୁର୍ଗା ଆଉ ଗ୍ରାମ ଗ୍ରାମ ଗ୍ରାମଶ୍ରୀଙ୍କୁ ଆମେ ଯାଇକି ସଂଗ୍ରହ କଲାବେଳେ, ଜଡିବୁଟି ସଂଗ୍ରହ କଲାବେଳେ ତାଙ୍କୁ ନଡ଼ିଆଟେ ପିଟିଛୁ, ଧୂପକାଠିଟେ ଦେଖେଇଛୁ? ନାଇଁ। ତେଣୁ ଯେତେଟା ଗଛ ଅଛନ୍ତି, ବନଶ୍ରୀ, ଗ୍ରାମଶ୍ରୀ, ବନଦେବୀ, ବନଦୁର୍ଗା, ଆଉ ତା ସବୁ ଜଙ୍ଗଲରେ ଅଛନ୍ତି ମା ନା। ଆଉ ତାପରେ ଯୋଉ ଗଛକୁ ସଂଗ୍ରହ କରିବ, ସେ ଧରାଯାଉ 100ଟା ଗଛ ଅଛି, 200 ଗଛ ତ ନାହିଁ। କାଲି ସଂଗ୍ରହ ଟାଇମ ହେଲା, ତମେ ଦେଖିଦେଲ କାଲି ପୁଷ୍ୟା ନକ୍ଷତ୍ର ଅଛି, ଆଜି ପଳେଇବା। ଅନ୍ୟାନ୍ୟ ନକ୍ଷତ୍ର ଅନ୍ୟାନ୍ୟ ଜିନିଷ ସଂଗ୍ରହ ହୁଏ। ତମେ ଯାଇକି ସେ ଗଛ ଗୁଡାକୁ ସବୁ ସିନ୍ଦୁର, ଚନ୍ଦନ, ଦୀପ ଟିକେ ଦେଖେଇ ଦେଇକି, ଭୋଗ ଟିକେ ଦେଇକି, ପଣା ପାଣି ଟିକେ ଦେଇକି, ଟିକେ ତ ବେଶୀ ନାହିଁ, ସମସ୍ତଙ୍କୁ ପ୍ରାର୍ଥନା କରିକି ଆସିବ ଯେ ମା, ଯେ ଆମେ ଆଉ କାଲି ଆପଣଙ୍କର ସେବାରେ ଆସିବୁ, ଆଉ ଆମକୁ ଯାହା ଯାହା ଦେବାର କଥା, ଯୋଉ ଯୋଉ ଫଳ ପାଚିଛି, ଆମକୁ ଦେବେ। ତମେ ବିଶ୍ୱାସ କରିବ ନାହିଁ, ସମସ୍ତେ ମିଶିକି ଯଦି ପ୍ରାର୍ଥନା କରିଦେଲ, ତାର ଆର ଦିନ ବନ ଦୁର୍ଗା ସେଇ ସେଇ ମଞ୍ଜିକୁ ପକେଇଦେବେ, ସେଇ ସେଇ ଗଛକୁ ପକେଇଦେବେ, ସେଇଠୁ ସେଇ ସେଇ ଫଳ ପଡିଯିବ। ତାକୁ ଆଣିକି ରଖିବେ, ସୁପର ହିଟ୍ ପାୱାରଫୁଲ ମେଡିସିନ ତିଆରି ହବ। ଜାଣିଥିଲେ ବିଦ୍ୟା? ଶୁଣିଛନ୍ତି କେବେ ନା?